ଖେଳାଳି ଯିଏ ପଶୁ କଲ୍ୟାଣର ପଥ ବାଛି ନେଲେ ଡକ୍ଟର ପୁଣ୍ୟମୂର୍ତ୍ତି ନଟେଶନ ପଦ୍ମଶ୍ରୀ 2026। ବଲ୍ଲମ ତଞ୍ଜାବୁର ଜିଲ୍ଲାର ଏକ ସୁନ୍ଦର ଗାଁରେ 1960 ଦଶକରେ ଛୋଟ ପୁଅଟିଏ ଚାଷୀ ପରିବାରରେ ବଢୁଥିଲା। ତାର ଖେଳ ବହୁତ ପସନ୍ଦ ଥିଲା। ତାର ସ୍ୱପ୍ନ ଥିଲା ଆଥଲେଟିକ୍ସ ଆଉ ହକିର ଜଣେ ଷ୍ଟାର ଖେଳାଳି ହେବା। ନିଜ ପରିବାରରେ କଲେଜ ଯିବାର ସେ ପ୍ରଥମ ବ୍ୟକ୍ତି ଥିଲେ। ନିଜ ଜେଜେବାପାଙ୍କର ସେ ବହୁତ ପ୍ରିୟ ଥିଲେ। କଲେଜରେ ପଢିବାକୁ ଯେତେବେଳେ ମୁଁ ଆଶୀର୍ବାଦ ନେବା ପାଇଁ ଜେଜେବାପାଙ୍କ ପାଖକୁ ଗଲି ତ ସେ କହିଲେ ଏମିତି ଏକ ଜିନିଷ ଯାହା କୃଷକଙ୍କ କାମରେ ଆସିବ। ସେଇଟା ମୋ ଜୀବନର ଏକ ନିର୍ଣ୍ଣାୟକ ମୋଡ଼ ଥିଲା। ସେତେବେଳେ ମୁଁ କେବଳ ବିଏସସି ଏଗ୍ରିକଲଚର ବାବଦରେ ଜାଣିଥିଲି, ଭେଟେରିନାରୀ ସାଇନ୍ସ ବିଷୟରେ ଜାଣିନଥିଲି। ମୋର ବନ୍ଧୁ ଆଉ ସହପାଠୀ ବୀର ପାଣ୍ଡିଆନ ମୋତେ ଭେଟେରିନାରୀ ସାଇନ୍ସ ସହିତ ପରିଚିତ କରାଇଲେ। ଯୁବକ ପୁଣ୍ୟମୂର୍ତ୍ତି 70 ଦଶକର ମଧ୍ୟଭାଗରେ ମାଡ୍ରାସ ଭେଟେରିନାରୀ କଲେଜରେ ପହଞ୍ଚିଲେ। କେବଳ ପଢ଼ାରେ ସେ ମେଧାବୀ ନଥିଲେ, ତା ସହ ଲଗାତାର 2 ବର୍ଷ କଲେଜ ଆଥଲେଟିକ୍ସ ଚାମ୍ପିୟନ ମଧ୍ୟ ହେଲେ। କିଛି ବର୍ଷ ପରେ ସେ ଇରୋଡର କୃଷି ବିଜ୍ଞାନ କେନ୍ଦ୍ରରେ ଯୋଗ ଦେଲେ। ସେଇଠି ଏକ ଘଟଣା ତାଙ୍କ ଚିନ୍ତାଧାରାକୁ ନୂଆ ଦିଗଦର୍ଶନ ଦେଲା। ମୁଁ ଇରୋଡରେ ଏକ ଦମ୍ପତିଙ୍କ ଦ୍ୱାରା ପରିଚାଳିତ ଏକ କୁକୁଡ଼ା ଫାର୍ମକୁ ଗଲି। କୁକୁଡ଼ା ସବୁ ସୁସ୍ଥ ଦେଖାଯାଉଥିଲେ ଆଉ ଠିକଠାକ ଖାଉଥିଲେ, ତଥାପି ଅଣ୍ଡା ଦେଇପାରୁନଥିଲେ। ରେକର୍ଡରୁ ଜଣାପଡ଼ିଲା ଯେ କକ୍ସିଡିଓସିସ୍ ଚିକିତ୍ସା ପାଇଁ 10 ସପ୍ତାହ ଧରି ତାଙ୍କୁ ସଲଫାନାମାଇଡ୍ ଔଷଧ ଦିଆଯାଇଥିଲା। ଏହାର ଦୀର୍ଘକାଳୀନ ପ୍ରଭାବ ତାଙ୍କର ପ୍ରଜନନ ଶକ୍ତି ଉପରେ ପଡ଼ିଲା ଆଉ ସେମାନେ ଅଣ୍ଡା ଦେଇପାରିଲେ ନାହିଁ। ଯଦି ଆମେ ଭବିଷ୍ୟତ ପାଇଁ ଆଣ୍ଟିବାୟୋଟିକ୍ସକୁ ସଂରକ୍ଷଣ କରିବାର ଅଛି ତ ସେଗୁଡ଼ିକୁ ବୁଦ୍ଧିମାନ ଭାବରେ ବ୍ୟବହାର କରିବାକୁ ପଡ଼ିବ କିମ୍ବା ତାର ବିକଳ୍ପ ଖୋଜିବାକୁ ପଡ଼ିବ। ମୁଁ ଏଇଆ ଅନୁଭବ କଲି। ଉଦ୍ଭିଦର ଔଷଧୀୟ ଗୁଣ ସାହାଯ୍ୟରେ ଡକ୍ଟର ପୁଣ୍ୟମୂର୍ତ୍ତି ପଶୁ ରୋଗର ଚିକିତ୍ସା ଏବଂ ନିବାରଣ ପାଇଁ ଔଷଧୀୟ ଉଦ୍ଭିଦ ବ୍ୟବହାର କଲେ। ଏହିପରି ସେ ଏଥେନୋ ଭେଟେରିନାରୀକୁ ବିକଶିତ ଏବଂ ବୈଧ କରିଥିଲେ, ଯାହାକି ପ୍ରାକୃତିକ ଉପାଦାନ ଉପରେ ଆଧାରିତ ଏକ ପଶୁ ଚିକିତ୍ସା ପ୍ରଣାଳୀ। ପଶୁପାଳକଙ୍କ ପାଇଁ ମାଷ୍ଟାଇଟିସ୍ ହେଉଛି ଏକ ଗୁରୁତର ରୋଗ। 1 ଚାମଚ ଏଲୋଭେରା, 2 ମୁଠା ହଳଦୀ ଏବଂ ଅଳ୍ପ ଚୂନ ମିଶାଇ ବିନା ଅନ୍ୟ କୌଣସି ଔଷଧରେ ସଫଳତାର ସହ ଚିକିତ୍ସା କରାଯାଇପାରିବ। ଏହା ଏହି ପାରମ୍ପରିକ ପ୍ରମାଣିତ ଚିକିତ୍ସାର ପ୍ରଭାବଶୀଳତାକୁ ଦର୍ଶାଏ। ତାଙ୍କର ଚିକିତ୍ସାରେ ଅଗଣିତ ଗାଈ ଏବଂ ଚାଷୀ ଉପକୃତ ହେଲେ। ସେ 34ଟି ପ୍ରାଣୀ ରୋଗ ପାଇଁ 5ଟି ସରଳ ଚିକିତ୍ସା ବିକଶିତ କଲେ। ଜଣେ ଦାୟିତ୍ୱବାନ ପଶୁ ଚିକିତ୍ସକ ଭାବରେ ସୁସ୍ଥ କ୍ଷୀର, ଅଣ୍ଡା ଏବଂ ମାଂସ ଯୋଗାଇବା ଯେତିକି ଗୁରୁତ୍ୱପୂର୍ଣ୍ଣ, ମାଟିର ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ସୁସ୍ଥ ଗୋବର ଆଉ ମୂତ୍ର ସେତିକି ଗୁରୁତ୍ୱପୂର୍ଣ୍ଣ। ଭବିଷ୍ୟତ ପାଇଁ ଆଣ୍ଟିବାୟୋଟିକ୍ସ ସଂରକ୍ଷଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯାହା ଆମେ ଏଥେନୋ ଭେଟେରିନାରୀ ଚିକିତ୍ସା ମାଧ୍ୟମରେ କରୁଛୁ। ଡକ୍ଟର ପୁଣ୍ୟମୂର୍ତ୍ତିଙ୍କ ସମସ୍ତ ଗବେଷଣା ସମସ୍ତଙ୍କ ପାଇଁ ମାଗଣା। ଜାତୀୟ ଦୁଗ୍ଧ ବିକାଶ ବୋର୍ଡ ତାଙ୍କ କାମକୁ ଲକ୍ଷ ଲକ୍ଷ ଚାଷୀଙ୍କ ପାଖରେ ପହଞ୍ଚାଇଲା, ଯାହାଦ୍ୱାରା ତାଙ୍କର ବହୁତ ଲାଭ ହେଲା। ମୁଁ ଅନ୍ତରରୁ ଜଣେ ଖେଳାଳି, ସେଥିପାଇଁ ମୋ କାମକୁ ସମ୍ପୂର୍ଣ୍ଣ ଭଲ ପାଏ। ଡକ୍ଟର ପୁଣ୍ୟମୂର୍ତ୍ତି ନଟେଶନ ପଦ୍ମଶ୍ରୀ 2026।